ଏ ମାଟିର ବୀରପୁରୁଷ ଅଜିତ ସାହୁ ଶହୀଦ ଅଜିତ ସାହୁ ତାଙ୍କ ଜନ୍ମଭୂମି ନାମେ ଆଜି ରହିଛୁ ଏବଂ ମାଟି କଲେକ୍ସନ୍ କରିଛୁ ତାଙ୍କର ସ୍ମୃତିରେ ଏବଂ ଇଏ କାମାକ୍ଷାନଗର ପାଇଁ ସମଗ୍ର ଢେଙ୍କାନାଳ ଜିଲ୍ଲା କ'ଣ କାମାକ୍ଷାନଗର ବିଶେଷ ଭାବରେ କାମାକ୍ଷାନଗର ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି ଆମେ ଖୁସି ଏବଂ ଗର୍ବ ଆମର ଆମେ ଶହୀଦଙ୍କ ପାଖକୁ ଆସିଛୁ ଶହୀଦଙ୍କ ବାସଭବନରେ ପଦାର୍ପଣ କରିଛୁ ଏ ଶହୀଦଙ୍କ ସ୍ମୃତିରେ ମାଟି ନେଇକିରି ଆମେ ଦିଲ୍ଲୀରେ ପହଞ୍ଚେଇବୁ ଏ ମାଟିରୁ ବହୁତ ଲୋକ ଇନ୍ସପାୟାର୍ଡ ହେବେ ଡିଫେନ୍ସକୁ ଯିବା ପାଇଁ ବହୁତ ଲୋକ ଇନ୍ସପାୟାର୍ଡ ହେବେ ବିଜେପିର ଦେବଦତ୍ତ ପଟ୍ଟନାୟକ ସେ ମୋ ଘରକୁ ଆସିଥିଲେ ଆଉ ତାଙ୍କର ସେ ମୋ ପୁଅ ବେକରେ ଫୁଲମାଳ ଦେଲେ ଆଉ ଆମକୁ ସମ୍ବୋଧନ ଦେଇ ଆମ ଘରୁ ମାଟି ନେଇକରି ଯାଇ ଯେ ଏତେ ଦିନରେ କିଛି ନହେଲେ ବିଜେପି ନେତା ଜଣେ ମୋ ଘରୁ ଆସି ମାଟି ସଂଗ୍ରହ କରି ନେବାଟା ବଡ଼ ଭାଗ୍ୟର କଥା। ମୁଁ ତ ସବୁବେଳେ ଗର୍ବ ଅନୁଭବ କରୁଛି ସବୁବେଳେ ଗର୍ବ ଅନୁଭବ ଆଉ ମନ ଭିତରେ ଯାହା ଥିଲେ ସୁଦ୍ଧା ମୁଁ ବି ମୋ ଇଏରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯାହାକି ମୋର ଆଜି ଗୋଟେ ଭାଗ୍ୟ ଯେ ଜଣେ ବିଜେପି ନେତା ଦେବଦତ୍ତ ପଟ୍ଟନାୟକ ଆସି ମୋ ପୁଅ ଯେଉଁ ସ୍ତମ୍ଭରେ ଫୁଲମାଳ ଅର୍ପଣ କଲେ ତାଠୁ ଭଳି ଖୁସି ମୁଁ ଆଉ କେବେ ବି ପାଇବି। ଦେଶ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଦେଶ ମୋତେ ବହୁତ ଗର୍ବ ଦେଇଛି ପୁଅ ମୋତେ ବହୁତ ସ୍ୱପ୍ନ ଦେଖାଇଥିଲା ବହୁତ ସେ ସ୍ୱପ୍ନ ତ ମାଟିରେ ମିଶିଗଲା କିନ୍ତୁ ତା ଇଏଟା ମୁଁ ଆଜି ବହୁତ ଅନୁଭବ କରୁଛି ଏତେ ଗର୍ବ ଯେ ମୁଁ ଆଜି କହିପାରିବି। ସେ ଯେଉଁ ମାଟି ନେଇକରି ଦିଲ୍ଲୀରେ ଯେଉଁ ସ୍ମୃତିସ୍ତମ୍ଭ ଯେଉଁ ଜାଣିଥିଲି ସବୁ ଯେଉଁ ପାର୍କ ତିଆରି କରିବେ ହଁ ସବୁ ଶହୀଦମାନଙ୍କ ପାଇଁ ଶହୀଦମାନଙ୍କ ମାଟିରେ ସେଇଟା ବହୁତ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ କାର୍ଯ୍ୟକ୍ରମ।